ଆଜି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଆପଣ ଜାଣିଛନ୍ତି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ନିର୍ମାଣ ହେଉଛି 22 ତାରିଖ, ତା ପୂର୍ବରୁ ଏକ ସପ୍ତାହ ବ୍ୟାପୀ ପ୍ରଧାନମନ୍ତ୍ରୀ କହିଛନ୍ତି ସ୍ୱଚ୍ଛତା ଦେବାଳୟରୁ ଆସିବା ଦରକାର। ତେଣୁ ସ୍ୱଚ୍ଛ ମନ୍ଦିର ସ୍ୱଚ୍ଛ ଦେବାଳୟ ଏ କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ଏଠି ସହଦେବ ଖୁଣ୍ଟା ଲୋକନାଥ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆପଣ ଜାଣିଛନ୍ତି 2014 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ଗୋଟିଏ ଆହ୍ୱାନ ଦେଶରେ କରିଥିଲେ କି ଆମ ଦେଶ ସବୁଠୁ ସ୍ୱଚ୍ଛରେ 1 ନମ୍ବର ହେବା ଦରକାର। ତେଣୁ ନିଜେ ଝାଡ଼ୁ ଉଠେଇକି ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ତେଣୁ ଆଜି ଆମର ସେହି ଧରୋହରକୁ, ଆମର ସେହି ସଭ୍ୟତାକୁ, ସ୍ୱଚ୍ଛତା ହିଁ ଈଶ୍ୱର ଏ କଥାକୁ ପ୍ରତିପାଦିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ମୁଁ ଅନୁରୋଧ କରୁଛି ସବୁ ବାଲେଶ୍ୱରବାସୀ ତାଙ୍କର ଗାଁର ନିକଟସ୍ଥମ ଯେଉଁ ମନ୍ଦିର ଗୁଡ଼ିକ ଅଛି ସେଗୁଡ଼ିକୁ ସଫା କରନ୍ତୁ। 22 ତାରିଖରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟାରେ ବିରାଜମାନ ହେବେ। ତେଣୁ ମନ୍ଦିର ମାଳିନୀ ସହର ବାଲେଶ୍ୱର, ମନ୍ଦିର ମାଳିନୀ ଦେଶ ଭାରତ, ଏ ସବୁ ମନ୍ଦିର ପୁରା ସ୍ୱଚ୍ଛତା ହେବା ଦରକାର, ଦେବାଳୟରୁ ସ୍ୱଚ୍ଛତାର ପ୍ରାରମ୍ଭ ହେବା ଦରକାର। ମୁଁ ଏତିକି ହିଁ ସମସ୍ତଙ୍କୁ ନିବେଦନ କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।